मो जन्मदिन रे मो धन आसिला आउ ता घरर ताला भांगी मते भीतर को नै गला। आज मो जन्मदिन रे मो धन मते भल उपहार देछि। आज मो मथारे सिंदूर आउ हातरे शंखा देव बोली प्रतिश्रुति देछि मो धन। सतरे आज मो बहुत खुशी, मो खुशीर आज सीमा नहीं। दुई दिन धरी मु न्याय पाइबा पई ता घर सामना रे बसिथिले आउ शेषरे मो धन आसी मते कोळेई नेला ता घर भितरे नेई मते रखिला। आज मु मो प्रेमिक को पाइछि, आज मु मो प्रेम को पाइछि, मो दुनिया को पाइछि, मो धन मो हात को धरी ता घर भितर को नेई जाइछि। मु एबे मो धन पाखरे आउ मु एबे मो सासु घरे अछि। दुई दिन रो संघर्ष परे मते आज न्याय मिलिछि। बहुत तो खुशी अच्छी, बहुत खुशी, खुशी बयान करहबनी। दुई दिन तो अपेक्षा करें आस दूर बस थी, बहुत कष्ट सही थी, बर्षा खरा तो सेमती से बाहर बस थी, रात बस थी। आज मो जन्मदिन तो से आशा थी से आस आसिले भी आसिक निज हाथ में माँ जेहेतु चाबी नहीं पलिंट घर तो खोलने माँ राजी हेले से निजे आसिक चाबी बाड़े भांगिक मत घर भितर छाड़ी से कहते तो बहुत खुशी अच्छी। ତାଙ୍କ ମାନେ ଜନ୍ମଦିନ ବହୁତ ବଡ଼ ଉପହାର ଦେଇଛନ୍ତି। ଆଉ ଗୋଟେ ଆଶା ରଖି ଅଛି କି ଆସିବେ ଶଙ୍ଖା ସିନ୍ଦୁର ଦେଇକି ମୋତେ ତାଙ୍କ ସ୍ତ୍ରୀ ରୂପରେ ସ୍ୱୀକାର କରିବେ। ହଁ ଦର୍ଶକ ବନ୍ଧୁ, ଆଜି ନ୍ୟାୟ ପାଇଛନ୍ତି ମାମା। ପ୍ରେମିକର ଘର ଦୁଆର ବାହାରେ ଧାରଣାରେ ବସିଥିବା ମାମାଙ୍କୁ ତାଙ୍କ ପ୍ରେମିକ ନିଜର କରିଛନ୍ତି ଆଉ ହାତ ଧରି ଘର ଭିତରକୁ ନେଇଯାଇଛନ୍ତି। ଇନଷ୍ଟାଗ୍ରାମରୁ ଆରମ୍ଭ ହୋଇଥିଲା ପ୍ରେମ, ଘଣ୍ଟା ଘଣ୍ଟା ଧରି ଚାଟିଂରୁ ଅଧିକ ନିବିଡ଼ ହୋଇଥିଲା ସମ୍ପର୍କ। ହେଲେ ବାହା ହେବାର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ପ୍ରେମିକ ଜଣକ ଆଉ ଶେଷରେ ଅଧା ରାସ୍ତାରେ ପ୍ରେମିକାକୁ ଛାଡ଼ି ଚମ୍ପଟ ମାରିଥିଲା ପ୍ରେମିକ। ଆଉ ଶେଷରେ କିଛି ଉପାୟ ନ ପାଇ ନ୍ୟାୟ ପାଇଁ ଆଉ ନିଜର ପ୍ରେମ ପାଇଁ ଦୁଇ ଦିନ ଧରି ପ୍ରେମିକର ଘର ବାହାରେ ଆସି ଧାରଣାରେ ବସିଥିଲେ ମାମା। ଆଉ ଦୁଇ ଦିନ ପରେ ପ୍ରେମିକ ଆସିଛନ୍ତି ଆଉ ମାମାଙ୍କୁ ଘର ଭିତରକୁ ନେଇଯାଇଛନ୍ତି। ଆଉ ଆଜି ମାମାଙ୍କୁ ଶଙ୍ଖା ସିନ୍ଦୁର ଦେବେ ବୋଲି କଥା ଦେଇଛନ୍ତି ପ୍ରେମିକ ଜଣକ। ତେବେ ଆଜି ମାମା ତାଙ୍କ ପ୍ରେମିକକୁ ପାଖରେ ପାଇ ଖୁସି ହୋଇଛନ୍ତି ଆଉ ଏଥିପାଇଁ ଓଡ଼ିଶା ଭାସ୍କରକୁ ଅନେକ ଧନ୍ୟବାଦ ଦେଇଛନ୍ତି। ଆଜି ଓଡ଼ିଶା ଭାସ୍କର ପାଇଁ ମାମା ନ୍ୟାୟ ପାଇଥିବା ସେ କହିଛନ୍ତି ଆଉ ମାମାଙ୍କର ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଏକାଠି ହୋଇଛନ୍ତି ପ୍ରେମୀ ଯୁଗଳ। ଖାସ କରି ଆସିଲା ପରେ ସବୁ ମିଡ଼ିଆ ଭାଇ, ତା ସହିତ ପ୍ରଶାସନ, ତା ସହିତ ପୋଲିସ ମାନେ ଆଉ ଗାଁର ସବୁ ଖାସ କରି ଭାଇମାନେ ବହୁତ ହି ସପୋର୍ଟ କରିଛନ୍ତି। ସପୋର୍ଟ କରିବା ଯୋଗୁଁ ମୁଁ ଆଜି ନ୍ୟାୟ ବି ପାଇଛି। ଆଉ ଖାସ କରି ଭାସ୍କର ଓଡ଼ିଆ ଓଡ଼ିଶା ଭାସ୍କର ନ୍ୟୁଜ୍ ଯିଏକି ବହୁତ ସପୋର୍ଟ କରିଛି ମୋତେ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲିଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे परिचय मसाला जायका ऐसा माँ के हाथों जैसा।